କୁଆଡ଼େ ଗଲା ଲଘୁଚାପ? ଯେତେ ବର୍ଷା ହେଲେ ମଧ୍ୟ ପାଣି ରହୁନାହିଁ। ପାଣି ବର୍ଷା କୁଆଡ଼େ ଗଲା? ଲଘୁଚାପ ହେଉନାହିଁ କାହିଁକି? ଆସନ୍ତୁ ଶୁଣିବା ଆମ ରିପୋର୍ଟରଙ୍କ ପାଖରୁ। ମୌସୁମୀ ଶୁଣିପାରୁଛନ୍ତି? ମୁଁ ଏବେ ପହଞ୍ଚି ଯାଇଛି ଗଣେଶ ପଟିମରା ଗ୍ରାମ ପଞ୍ଚାୟତରେ ଚାଷ ବିଷୟରେ ଦେଖିବା ଆପଣଙ୍କୁ ଚାଷୀ ଭାଇ ପଚାରିବା ଆସନ୍ତୁ। ଭାଇନା ଭାଇନା ଆଉ ଚାଷ ଠିକ୍ ଚାଲିଛି ତ? ହଁ କ'ଣ ଆଉ କହିବୁ ଭାଇନା, ଆଉ ଏଇ ମେଘ ତ ଡେଲି ହଉଛୁ, ଏନେ ପାଣି ରହୁନି, ଷଣ୍ଢ ରାତିରେ ପିଇ ଯାଉଛି। ଆଉ ପିଇ ଯାଉଛି? ହଁ, ଆମ ଗାଁରେ ଷଣ୍ଢ ପିଇ ଯାଉଛି, ଆଉ ଚାଷ କରିହଉନି। ଆପଣ ତ ଦେଖୁଛନ୍ତି ବିଲରେ କେତେ ପାଣି, ଏତିକି ପାଣିରେ ଆମେ କେମିତି ଚାଷ କରିବୁ? ସରକାରକୁ କ'ଣ ମାଗିବା ଭାବୁଛନ୍ତି? ସରକାରକୁ କହୁଛୁ ଆମେ ଗୋଟେ ଟ୍ୟୁବୱେଲ୍ ଦେବେ ଏଇଠି, ଆମର ଟ୍ୟୁବୱେଲ୍ରେ ସେଠି ପାଣି ପାଇକି ଆମର ଚାଷ କରିବୁ ଆଉ। ହଉ ଦେଖନ୍ତୁ ମୌସୁମୀ, ଏଇ କଥାଟି ସରକାରଙ୍କ କାନରେ ପହଞ୍ଚିବା ଦରକାର। ଏଇ ଷଣ୍ଢମାନଙ୍କ ବିଲରେ ସବୁ ଯେତେ ବର୍ଷା ହେଉଛି ପାଣି ପିଇ ଯାଉଛି, ଆଉ ସରକାର ପ୍ରଶାସନ ଶୁଣନ୍ତୁ ତାଙ୍କ କଥା। ଏଇ ଟ୍ୟୁବୱେଲ୍ ଗୋଟେ କଲେ ଚାଷୀଟି ଉପକୃତ ହେବେ। ନା ଆଉ କ'ଣ କହିବେ? ହଁ, ଆଉ ଗୋଟେ କଥା, ଆମ ଗାଁରେ ଯେତିକି ଷଣ୍ଢ ଅଛି ସେମାନଙ୍କୁ ନେଇଯାଆନ୍ତୁ, ଆମର ଏତିକି ଅନୁରୋଧ। ହଉ, ଧନ୍ୟବାଦ।